ସମସ୍ତଙ୍କୁ ସଂକଳ୍ପ କ୍ଲାସେସ୍କୁ ସ୍ୱାଗତ। ସଂକଳ୍ପ କ୍ଲାସେସ୍ ଏ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ OAVT ଏବଂ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ JNVST 2025 ମସିହା ନିମନ୍ତେ ନିଜର କୋର୍ସ ବା ପାଠ୍ୟକ୍ରମ ଆରମ୍ଭ କରିଛି। ତେଣୁ ଆଜିର ପାଠ୍ୟକ୍ରମରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ OAVT 2025ର ସାମାଜିକ ବିଜ୍ଞାନରେ ଆସୁଥିବା କିଛି ପ୍ରମୁଖ ପ୍ରଶ୍ନକୁ ଯିବା ପୂର୍ବରୁ ତା'ର ବିଷୟରେ ଆମେ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଉଛି, ଆମେ କିପରି ଆମକୁ ଶାସନ କରୁ। ଆଜିର ଆଲୋଚ୍ୟ ବିଷୟବସ୍ତୁ, ଆମେ କିପରି ଆମକୁ ଶାସନ କରୁ। ଆମ ରାଜ୍ୟର ନାମ ଓଡ଼ିଶା। ଓଡ଼ିଶା ଏକ ସୁନ୍ଦର ରାଜ୍ୟ। ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ଏହି ଭୁବନେଶ୍ୱରରେ ଏକ ବିଧାନସଭା ଅଛି। ଏହି ବିଧାନସଭାର ପ୍ରତ୍ୟେକ ସଭ୍ୟମାନଙ୍କୁ ଆମେ ବିଧାୟକ କହିଥାଉ। ବିଧାନସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଅର୍ଥାତ୍ ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। ସିଧାସଳଖ ଭାବରେ ନିର୍ବାଚିତ ହେବାର ଅର୍ଥ, ଓଡ଼ିଶାର ଯେକୌଣସି ନାଗରିକ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ହୋଇଥିଲେ ସେ ବିଧାନସଭାର ବିଧାୟକମାନଙ୍କୁ ଭୋଟ ଦେଇ ସିଧାସଳଖ ଭାବରେ ନିର୍ବାଚିତ କରିଥାନ୍ତି। ଆମ ରାଜ୍ୟ ସରକାରର ଗଠନ ପଦ୍ଧତି ବିଷୟରେ ଜାଣିବା। ଆମ ରାଜ୍ୟ ସରକାର ଓଡ଼ିଶା ବିଧାନସଭାରେ ଯେଉଁ ସଭ୍ୟମାନେ ରହିଛନ୍ତି ବା ଯାହାଙ୍କୁ ଆମେ MLA କହୁ ବା ବିଧାୟକ କହୁ, ସେମାନଙ୍କ ସଂଖ୍ୟା ହେଉଛି 147। ଆମ ରାଜ୍ୟର ମୁଖ୍ୟ ରାଜ୍ୟପାଳ। ତ ପିଲାମାନେ ମନେ ରଖିବା ଦରକାର, ରାଜ୍ୟର ମୁଖ୍ୟ ଯେମିତି ରାଜ୍ୟପାଳ, ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ। ତ ରାଜ୍ୟପାଳ ମହାଶୟ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତ କରିଥାନ୍ତି। ବିଧାନସଭାର ସମସ୍ତ ସଭ୍ୟମାନଙ୍କର କାର୍ଯ୍ୟକାଳ 5 ବର୍ଷ ଅଟେ। ରାଜ୍ୟପାଳଙ୍କୁ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ଓଡ଼ିଶାର ରାଜ୍ୟପାଳଙ୍କ ନାମ ହେଉଛି ଶ୍ରୀଯୁକ୍ତ ହରିବାବୁ କୁମ୍ଭମପତି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଆଇନକୁ ଗଢ଼ିବାର କାର୍ଯ୍ୟ ବିଧାନସଭା ଏବଂ ରାଜ୍ୟପାଳ କରିଥାନ୍ତି। ଆଇନକୁ ତର୍ଜମା କରିବା ନିମନ୍ତେ ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ କରିଥାଏ ବା ହାଇକୋର୍ଟ କାର୍ଯ୍ୟ କରିଥାଏ। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଅର୍ଥାତ୍ ହାଇକୋର୍ଟ କଟକରେ ଅବସ୍ଥିତ ଅଟେ। ସେହିପରି ଦେଶରେ ଯେଉଁ ସରକାରଙ୍କ ଦ୍ୱାରା ଆଇନ ପ୍ରଣୟନ କରାଯାଏ ବା ଆଇନକୁ ଗଢ଼ାଯାଇଥାଏ, ତାହାକୁ ଆମେ କେନ୍ଦ୍ର ସରକାର କହିଥାଉ। ଆଇନ ଗଢ଼ିବାର କାର୍ଯ୍ୟ କେନ୍ଦ୍ରରେ ବା ଦେଶରେ ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭାକୁ ନେଇ ହୋଇଥାଏ। ଯେଉଁ ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭା, ଏହି ତିନି ଜଣଙ୍କୁ ନେଇ ଆମର ସଂସଦ ହୋଇଥାଏ। ସଂସଦର ଦୁଇଟି ପ୍ରମୁଖ ଗୃହ ରହିଛି। ଗୋଟିଏ ହେଉଛି ଲୋକସଭା, ଅନ୍ୟଟି ହେଉଛି ରାଜ୍ୟସଭା। ଆଇନକୁ ତର୍ଜମା କରିବାର କାର୍ଯ୍ୟ ସର୍ବୋଚ୍ଚ ନ୍ୟାୟାଳୟ କରିଥାନ୍ତି, ଅର୍ଥାତ୍ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମାନେ ସୁପ୍ରିମକୋର୍ଟ ଅଟେ। ସୁପ୍ରିମକୋର୍ଟ ନୂଆଦିଲ୍ଲୀରେ ଅବସ୍ଥିତ ଅଟେ। କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ତଦାରଖ କରିଥାନ୍ତି। ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ମହାଶୟ ଅଟନ୍ତି। ଦେଶର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଆମ ଦେଶର ରାଷ୍ଟ୍ରପତିଙ୍କ ନାମ ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାର ଜଣେ ସୁଯୋଗ୍ୟ କନ୍ୟା ଅଟନ୍ତି। ଆମର ରାଜ୍ୟସଭାର ହେଉଛି ଗୋଟିଏ ସ୍ଥାୟୀ ସଭା। ଏହାର ଅବସ୍ଥିତ ଦିଲ୍ଲୀଠାରେ ଅଛି। ଏଥିର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଯେହେତୁ ସେମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି, ତେଣୁ ସେମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭାର ସ୍ଥାୟୀ ସଭାପତି ହେଉଛନ୍ତି ଦେଶର ଦ୍ୱିତୀୟ ସର୍ବୋଚ୍ଚ ଶାସନକର୍ତ୍ତା ଅର୍ଥାତ୍ ଉପରାଷ୍ଟ୍ରପତି ଅଟନ୍ତି। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା 250 ଅଟେ। ଏହି 250 ଜଣଙ୍କ ମଧ୍ୟରୁ 238 ଜଣ ସିଧାସଳଖ ଭାବରେ ନିର୍ବାଚିତ ହେଉଥିବା ବେଳେ ଆଉ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ରାଜ୍ୟସଭାର ସମସ୍ତ ସଭ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ଅଟେ। ଆମ ରାଜ୍ୟସଭାକୁ ଓଡ଼ିଶାର ସଭ୍ୟ ସଂଖ୍ୟା 10 ଅଟେ। ଲୋକସଭା, ଏହା ଏକ ସ୍ଥାୟୀ ସଭା ନୁହେଁ। ଏହା ଦିଲ୍ଲୀ ନିକଟରେ ଅବସ୍ଥିତ। ଲୋକସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଭାବରେ ନିଯୁକ୍ତ ହୋଇଥାନ୍ତି ବା ନିର୍ବାଚିତ ହୋଇଥାନ୍ତି। ତେଣୁ ରାଜ୍ୟସଭା ଏବଂ ଲୋକସଭା ଦୁଇଟି ଯାକର ପ୍ରାର୍ଥୀମାନଙ୍କୁ ଆମେ କ'ଣ କୁହନ୍ତି? ସାଂସଦ ବା ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ଏମ୍ପି କୁହାଯାଏ। ଲୋକସଭାର ସ୍ଥାୟୀ ସଭାପତି ହେଉଛନ୍ତି ବାଚସ୍ପତି ଏବଂ ଲୋକସଭାର ମୋଟ ସଭ୍ୟ ସଂଖ୍ୟା 545 ଅଟେ। ପୂର୍ବରୁ ଦୁଇ ଜଣ ଏଙ୍ଗ୍ଲୋ ଇଣ୍ଡିଆନମାନଙ୍କୁ ଭାରତର ରାଷ୍ଟ୍ରପତି ମନୋନୀତ କରୁଥିଲେ। ମାତ୍ର ଏହି ନିୟମରେ ପରିବର୍ତ୍ତନ ହୋଇ ବର୍ତ୍ତମାନ କୌଣସି ସଭ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି ନାହିଁ। ଲୋକସଭାର ସଭ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ ଅଟେ ଏବଂ ବର୍ତ୍ତମାନ ଓଡ଼ିଶାର ଲୋକସଭାର ସର୍ବମୋଟ ସାଂସଦଙ୍କ ସଂଖ୍ୟା ହେଉଛି 21।